ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ଏହି ରାଶିର ଲୋକମାନେ ହେଇଥାନ୍ତି ସବୁଠୁ କଞ୍ଜୁସ। ଟଙ୍କାଟା ବି ଖର୍ଚ୍ଚ ଯେତେବେଳେ ଏମାନେ କରିଥାନ୍ତି ସବୁବେଳେ ତାର ହିସାବ ମଧ୍ୟ ରଖିଥାନ୍ତି। ତେଣୁ କେଉଁ ରାଶିର ବ୍ୟକ୍ତିମାନେ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ହି ଆଗକୁ ସାହାଯ୍ୟ କରିବେ। ତେବେ ଆଜି ଆମେ ଆପଣଙ୍କୁ କିଛି ଏପରି ରାଶିର ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ ଯେଉଁମାନେ କି ବହୁତ କଞ୍ଜୁସ ହୋଇଥାନ୍ତି। ଏହି ରାଶିର ଲୋକେ ପଇସା ଖର୍ଚ୍ଚ ନ କରି ତାକୁ ସଞ୍ଚୟ କରିଥାନ୍ତି। ଏମିତିରେ ପଇସାର ମୋହ ସବୁ ଲୋକଙ୍କୁ ହୋଇଥାଏ। ଯେତିକି ଅଧିକ ପଇସା ଆପଣଙ୍କ ପାଖରେ ଥିବ ସେତିକି ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ରହିବ ବୋଲି ଲୋକମାନେ ଭାବନ୍ତି, ଏବଂ ଏହି କଥାକୁ ଧ୍ୟାନରେ ରଖି କିଛି ଲୋକ କଞ୍ଜୁସ ହୋଇଥାନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ ହୋଇଥାନ୍ତି ସବୁଠାରୁ ଅଧିକ କଞ୍ଜୁସ। ପ୍ରଥମେ ଅଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଅଧିକ ଲୋକ ଦେଖାଣିଆରେ ପଇସା ଖର୍ଚ୍ଚ କରନ୍ତି ନାହିଁ, ଏବଂ ଏହି ରାଶିର ବ୍ୟକ୍ତିମାନେ ଅଯଥା ଖର୍ଚ୍ଚରେ ମଧ୍ୟ ପଡ଼ନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ଭାବି ଚିନ୍ତିକି ହିଁ ପଇସା ଖର୍ଚ୍ଚ କରିଥାନ୍ତି। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ପଇସା ସଞ୍ଚୟ କରିବାରେ ହିଁ ବିଶ୍ୱାସ କରିଥାନ୍ତି। ତାଙ୍କର ଚିନ୍ତାଧାରା ଅନୁସାରେ ଅଳ୍ପ ଅଳ୍ପ ସଞ୍ଚୟରେ ହିଁ ପାଣିକୁଣ୍ଡ ପୂର୍ଣ୍ଣ ହୋଇଥାଏ, ତେଣୁ ସବୁବେଳେ ସିଏ ପଇସାକୁ ଯଥା ସମ୍ଭବ ସଞ୍ଚୟ କରିଥାନ୍ତି। କନ୍ୟା ରାଶି। ଏହି ରାଶିର ଲୋକେ ସବୁଠାରୁ ଅଧିକ କଞ୍ଜୁସ ହୋଇଥାନ୍ତି। କଞ୍ଜୁସି କରିବା ଓ ପଇସା ସଞ୍ଚୟ କରିବା ଏହି ଦୁଇ ରାଶିର ଲୋକଙ୍କୁ ବେଶ ଭଲ ଭାବେ ଜଣାଥାଏ। ପଇସା ସଞ୍ଚୟ କରିବାକୁ ହେଲେ ଜୀବନର କଷ୍ଟ ସହିବା ସେମାନେ ବେଶ ଭଲ ଭାବେ ମଧ୍ୟ ଜାଣିଥାନ୍ତି। ବିଛା ରାଶି। ଏହି ରାଶିର ଲୋକେ ସର୍ବଦା ବଞ୍ଚିବା ପାଇଁ ହିଁ ବିଶ୍ୱାସ କରିଥାନ୍ତି। ଏହି ଲୋକେ ଅଧିକ ଲୋକ ଦେଖାଣିଆ ହୁଅନ୍ତି ନାହିଁ। ଏହି ବ୍ୟକ୍ତିଙ୍କ ପାଖରେ ଯଦି ଅଧିକ ପଇସା ମଧ୍ୟ ଥାଏ ସେମାନେ କେବେ ହେଲେ ନିଜ କଞ୍ଜୁସି କି ଛାଡ଼ିପାରନ୍ତି ନାହିଁ। ତେଣୁ ଏହି ଲୋକମାନେ ଥିଲେ କଞ୍ଜୁସି କରିବାର ମୁଖ୍ୟ ରାଶି। ଆଗକୁ ଜବରଦସ୍ତ ଭିଡ଼ିଓ ଆସୁଛି, ସେଥିଲାଗି ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।